ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ, ୱେଲକମ୍ ଟୁ ବ୍ୟାକ୍ ଆୱାର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋପାଳ ଟେକ୍ନିକ୍। ତ ସାଙ୍ଗମାନେ ଆଜିକା ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ଯେ ରଞ୍ଜିତ ଟାଇଗର ଏଥର ଗଣେଶ ପୂଜା ଭସାଣୀର ପୁରା ସିଡ଼ୁଲ ଭିଡ଼ିଓ, କି ରଞ୍ଜିତ ଟାଇଗର ଏଥର ଗଣେଶ ପୂଜା ଭସାଣୀରେ କେଉଁଦିନ କେଉଁଠି ବାଜିବ। ତ ଆପଣମାନେ ଯେମିତି ଜାଣିଛନ୍ତି କି ରଞ୍ଜିତ ଟାଇଗର ଏଥର ନ୍ୟୁଜ୍ ଷ୍ଟପ୍ରେ ଆସୁଛି ଏଥର ଗଣେଶ ପୂଜା ଭସାଣୀରେ। ମୁଁ ଆଗରୁ ଆପଣମାନଙ୍କୁ ଦେଖାଇ ସାରିଛି କି ଏକ ହୋମ୍ ଟୁର୍ ଭିଡ଼ିଓରେ ରଞ୍ଜିତ ଡିଜେର ଷ୍ଟିଲ୍ କାମ କେମିତି ଚାଲିଥିଲା। ତ ରଞ୍ଜିତ ଡିଜେର ଷ୍ଟିଲ୍ କାମ ଅଲରେଡ଼ି ସରିଯାଇଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ କି ରଞ୍ଜିତ ଡିଜେର ନିଷ୍ଟପ୍ଟି କେମିତି ହେଇଛି। ତ ଆପଣ ନିଶ୍ଚୟ କମେଣ୍ଟ କରି କୁହନ୍ତୁ କି ରଞ୍ଜିତ ଡିଜେର ନିଷ୍ଟପ୍ଟି ଆପଣମାନଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ ଯିବା ଭିଡ଼ିଓଟିକୁ ଦେଖିବା ଥ ରଞ୍ଜିତ ଡିଜେ ଗଣେଶ ପୂଜା ଭସାଣୀରେ କେଉଁଦିନ କେଉଁଠି ବାଜିବ। ତ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କମେଣ୍ଟ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖାହେବା ଏକ ନୂଆ ଡିଜେ ଭିଡ଼ିଓରେ। ନମସ୍କାର। ରଞ୍ଜିତ ମ୍ୟୁଜିକ୍ ପ୍ରେଜେଣ୍ଟ ବାଲେଶ୍ୱର ସେ। एक ही टाइगर है, जब वो आता है छा जाता है। डीजे बीएम रिमिक्स 7 मई से रंजीत म्यूजिक प्रेजेंट बालेश्वर से। अपने शहर में अकाउंटेंट बनने आया था, लेकिन तेरी वजह से मुझे लोगों के अकाउंट बंद करने पड़े। इलाका अपन का कानून अपन का काट डालेगा। डीजे बी एम रिमिक्स रंजीत म्यूजिक प्रेजेंट। पूरा हिला डाला ना। डीजे बी एम रिमिक्स 7 मई से।